କାହାକୁ ନିଜଠୁ ଅଧିକା ଭଲ ପାଇବା ଯଦି ପ୍ରେମ, ତାହେଲେ ସେ ମଣିଷର ଭଲ ପାଇଁ ନିଜକୁ ତାଠୁ ଦୂରେଇ ଦବା ପ୍ରେମ କାହିଁକି ନୁହେଁ। ପ୍ରେମିକର କଷ୍ଟରେ ଆଖିକୁ ଲୁହ ଆସିବ ଯଦି ପ୍ରେମ, ତାହେଲେ ସେ ପ୍ରେମର ଭଲ ପାଇଁ ନୀରବ ରହି ଲୁହକୁ ଲୁଚେଇବା ପ୍ରେମ କାହିଁକି ନୁହେଁ। ଆମେ ସମସ୍ତେ ଶୁଣିଛେ ପ୍ରେମର ଅନନ୍ୟ ତ୍ୟାଗ ବୋଲି। ତାହେଲେ କ'ଣ ପ୍ରେମରେ ହାରିଗଲା ପରେ ଏ ହୃଦୟରୁ ସେ ମଣିଷର ନାଁ ଲିଭିଯାଏ? ବୋଧେ କେବେ ନୁହେଁ। ଏ ପ୍ରେମ କେବେ ଅଧିକାର ମାଗେନି, ମାଗେ ତ କେବଳ ତ୍ୟାଗ, ପ୍ରାର୍ଥନା ଆଉ ବିଶ୍ୱାସ। ଏ ପ୍ରେମର କେବେ ମୃତ୍ୟୁ ନଥାଏ। ଦିନେ ନା ଦିନେ ଏ ପ୍ରେମ ଆମକୁ ଖୋଜିଦିଏ, ଆଉ ସେଇଦିନ ଆମେ ବୁଝିପାରୁ ବେଳେ ବେଳେ ପାଇବାକୁ ପ୍ରେମ ନୁହଁ,